ଆଜିର ଆମର ଏହି ପ୍ରତିବାଦଟି 4.5 ବର୍ଷର ଶିଶୁକନ୍ୟା ଯିଏକି ଓଡ଼ିଶାର ବିଗତ ଦିନର ଏକ ଚାଞ୍ଚଲ୍ୟକର ଘଟଣା ପରିକୁ ଯେଭଳି ଭାବରେ ଜଘନ୍ୟ ରୂପରେ ହତ୍ୟା କରାଯାଇଥିଲା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ବିକ୍ରି କରାଯାଇଥିଲା ଏବଂ ଏଭଳି ଏକ ଲୋମହର୍ଷଣକାରୀ ଯେଉଁ ଘଟଣା ଯାହାକି 4.5 ମାସ ହେବ ଘଟିଛି କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟପାଳିକା ତାର ବାପା ମାଆଙ୍କୁ ଏବଂ ପରିକୁ ସମ୍ପୂର୍ଣ୍ଣ ନ୍ୟାୟ ଦେଇପାରିଲେନି ନ୍ୟାୟ ତ ଦେବା ଦୂର କଥା ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିପାରିଲେନି ଯେତେବେଳେ କି କଲ୍ ରେକର୍ଡ଼ିଂ ଏବଂ ଅନ୍ୟାନ୍ୟ ପ୍ରମାଣରୁ ଜଣାପଡ଼ୁଛି ଯେ ଏଥିରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ଯାହାର ପାର୍ଶ୍ୱ ଅରୁଣ ସାହୁ ମନ୍ତ୍ରୀ ଅରୁଣ ସାହୁଙ୍କର ତତ୍ତ୍ୱାବଧାନରେ ଏସବୁ ଘଟିଛି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ମୋର କଲ୍ ରେକର୍ଡ଼ିଂ ସମସ୍ତେ ଶୁଣିସାରିଛନ୍ତି ଏବଂ ତତ୍ପରେ ମଧ୍ୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ SIT ବା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ଯେତେବେଳେ କି ଆମେମାନେ ଆଗରୁ ଜାଣିସାରିଛନ୍ତି କୁନ୍ଦୁଲି ହେଉ କିମ୍ବା ଆଦିତ୍ୟ ଦାସଙ୍କ ମର୍ଡ଼ର କେସ୍ରେ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଏଇ କ୍ରାଇମବ୍ରାଞ୍ଚ ଦ୍ୱାରା ଧରାଯାଇପାରିଲା ନାହିଁ ସେହି ପରିପ୍ରେକ୍ଷୀରେ ମଧ୍ୟ ଏହି ଘଟଣାଟିକୁ ଏଭଳି ଏକ ଜଘନ୍ୟ ଘଟଣାକୁ ସିବିଆଇକୁ ହସ୍ତାନ୍ତର ନକରି ଆଜି SIT ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ଆମେ ଏଠି ସିଧାସଳଖ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାନ୍ଦବାଲି ନଗର ତରଫରୁ ଅରୁଣ ସାହୁଙ୍କର ଇସ୍ତଫା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ ଯେଉଁ କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ CBIକୁ ହସ୍ତାନ୍ତର କରାଯାଉ ଏବଂ ଦୋଷୀକୁ ସମ୍ପୂର୍ଣ୍ଣ ରୂପରେ ଉଚିତ ଦଣ୍ଡ ମିଳୁ।